ମୁଁ ଚାହୁଁଛି ସିଏ ଜାଣିଲି ଯେତେବେଳେ ତା ୱାଇଫ୍ ଅଛି ତାର ଝିଅଟା ଅଛି ସିଏ ରହୁ ତାଙ୍କ ସାଥିରେ ସୁଖରେ ରହୁ ମୁଁ ସେଇଟା ଚାହୁଁନି କା ଘର ଭାଙ୍ଗିବା ପାଇଁକା ମୁଁ ଜାଣିନଥିଲି ତ ଏଇଟା କରିଦେ ମାନେ ଇଏ କରିଛି ମୁଁ ଜାଣିଲା ପରେ ମୁଁ ଚାହୁଁଛି ସିଏ ତା ୱାଇଫ୍ଙ୍କ ପାଖରେ ଭଲରେ ରହୁ କିନ୍ତୁ ମୋ ଜିନିଷ ତକ ମୋତେ ରିଟର୍ଣ୍ଣ କରିଦେଉ ଏଇଟା ମୁଁ ଚାହୁଁଛି ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହିତ ପ୍ରଥମେ ପ୍ରେମ ଶାରୀରିକ ସମ୍ପର୍କ ତାପରେ ଧୋକା ଦେଇ ଏବେ ଠକି ଦେଇ ଚାଲିଛନ୍ତି ଯୁବକ ଜଣକ ପାଖାପାଖି 4 ଲକ୍ଷ ଟଙ୍କାର ସୁନା ଜିନିଷ ନେଇ ଫେରାର ହୋଇଯାଇଛନ୍ତି ଯାଜପୁର ଅଞ୍ଚଳର ମନୋଜ ରାୟ ଦୀର୍ଘ ଦିନ ଧରି ଗୋଟେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ପ୍ରେମ ଜାଲରେ ଫସାଇବା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ସରଳତାର ସୁଯୋଗ ନେଇ ତାଙ୍କର ସୁନା ଜିନିଷ ସବୁ ନେଇ ଏବେ ଚମ୍ପଟ ମାରିଛନ୍ତି ଆମ ସହିତ ଯୁବତୀ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ରଖିବା ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ଯେଉଁ ମନୋଜ ରାୟ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି ଆପଣ ମନୋଜକୁ କେମିତି ଚିହ୍ନିଲେ ଆଉ ବର୍ତ୍ତମାନ ମନୋଜ ସହିତ ଆପଣଙ୍କର ଯେଉଁ କହୁଛନ୍ତି ଯେ ଆପଣଙ୍କର ସୁନା ଜିନିଷ ସବୁ ନେଇଯାଇଛି ତାପରେ ଯୋଗାଯୋଗ ହେଲାଣି କେବେ ନମସ୍କାର ମୋ ନାଁ ହେଲା ଟୁନୁଲତା ସ୍ୱାଇଁ ଡାକନ୍ତି ଅଙ୍କିତା ମୋ ଘର ହେଲା କୋଣାରକ ସିଏ ମୁଁ ଯେତେବେଳେ କୋଣାରକରେ ରହୁଥିଲି ସିଏ ସେଇଠି ନଷ୍ଟି ବେପାର କରୁଥିଲେ ମୋ ସହିତ ଚିହ୍ନା ହେଇଥିଲା ଚିହ୍ନା ହେଲା ପରେ ସିଏ ଆସ୍ତେ ଆସ୍ତେ ଚିହ୍ନା ହେଲା ପରେ ନଷ୍ଟି ବେପାର କରନ୍ତି ଚିହ୍ନା ହେଲା ପରେ ସେ ମୋ ସହିତ କଥାବାର୍ତ୍ତା ହୁଅନ୍ତି ତାପରେ ମୋ ସହିତ ଆସିକି ବି ରିଲେସନ୍ରେ ରହିଲେ ଏମିତି କହିଲେ ସେ ମ୍ୟାରେଜ୍ କରିଥିଲେ ବୋଲି ଜାଣିନଥିଲି ମୁଁ ସେ ମୁଁ ପଛରେ ଜାଣିଲି ମ୍ୟାରେଜ୍ କରୁଛି ମୋତେ କିନ୍ତୁ ଆଗ କହିଲେ ମୁଁ ମ୍ୟାରେଜ୍ କରିନି ମୋତେ ନେଇକି ଆସିଲେ ଭୁବନେଶ୍ୱରରେ ରଖିଥିଲେ ଏବେ ମୋ ଘରୁ ସୁନା 4 ଲକ୍ଷ ଟଙ୍କାର ନେଇକି ତାଙ୍କ ଭିଣେଇ ଭିତରେ ମୋର ଅଛନ୍ତି ତାଙ୍କର ହେଲା ତାଙ୍କ ନାଁ ହେଲା ତାଙ୍କ ନାଁଟା ହେଲା ମୋ ତାଙ୍କ ନାଁ ହେଲା ଗଣିଆ ଡାକନ୍ତି ଗଣିଆ ଆଉ ପ୍ରଶାନ୍ତ ସ୍ୱାଇଁ ତାଙ୍କ ଏ ପ୍ରଶାନ୍ତ ସାହୁ ତାଙ୍କ ନାଁଟା ଆଉ ସେ ମାନେ ତାଙ୍କ ଭିଣେଇ ଭିତରେ ଲିମ୍ବର ରହିକି ମୁଁ ଯେତେବେଳେ ଘରେ ନଥିଲି କାମକୁ ଯାଇଥିଲି ସେ ସେତିକିବେଳେ ଆସି ମୋ ଘରୁ ମୋ ଗଡ଼୍ରେଜ୍ ଭାଙ୍ଗିକି 4 ଲକ୍ଷ ଟଙ୍କାର ସୁନା ନେଇ ପଳେଇ ଯାଇଛନ୍ତି ତାପରେ ଆପଣ ସେ ମନୋଜକୁ ଯେତେବେଳେ ପୁରୀରୁ ଚିହ୍ନା ହେଲା ଆପଣ ସେଠୁ ତା ସହିତ ସମ୍ପର୍କରେ ଥିଲେ ଆଜ୍ଞା ମୁଁ ଏମିତି ଫୋନ୍ ଫାନ୍ରେ କଥାବାର୍ତ୍ତା ହେଉଥିଲି କିନ୍ତୁ ଏବେ 6 ମାସ ହେଲା ମାନେ ପୁରା ମିଶିକି ରହୁଥିଲୁ ମିଶିକି ରହିଲା ପରେ ଏମିତି ମୁଁ ସବୁବେଳେ ମାନେ ସେକ୍ସ କରିବା ପାଇଁକା ମୋତେ ବାଡ଼ିଆପିଟା ବହୁତ ବି କରିଛନ୍ତି ବି ମୋ ପାଇଁ ପ୍ରୁଫ୍ ଅଛି ମୁଁ ଆପଣଙ୍କୁ ଦେଇଦେବି ବହୁତ ବାଡ଼ିଆପିଟା କରିଛନ୍ତି ମୋତେ ମୁଁ ଗଲାପରେ ବା ମୋ କାମକୁ ଗଲାପରେ ସେ ଆସିକି ମୋ ଘରୁ ଏମିତି ତା ଭିଣେଇ ସହ ମିଶିକି ତା ୱାଇଫ୍ ଭିତରେ ଇନଭଲ୍ଭ ଅଛି ତ ୱାଇଫ୍ ଭିତରେ ଅଛି ତ ତା ୱାଇଫ୍ ନା ହେଲା ନାଣ୍ଡି ଡାକନ୍ତି ତାଙ୍କୁ ହେଲା ସେ ମାନେ ମିଶିକି ମୋର ଏତେ ଇଏ କରିଛି ହେଲା ଆପଣ ମନ ସହିତ ସମ୍ପର୍କରେ ଥିଲେ 6 ମାସ ହେଇଗଲା ହେଇଗଲାଣି ଚିହ୍ନା 2.5 ବର୍ଷ ହେଇଯିବଣି ଚିହ୍ନା ଆଜ୍ଞା ଆଜ୍ଞା ଯେ କଥା ହେଉଛି ଆପଣ କ'ଣ ଆପଣ ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ ଆଉ ଆପଣ ତ କହୁଛନ୍ତି ସେ ବିବାହିତ ବୋଲି ଆପଣ ତାଙ୍କ ଜଣାଉଛନ୍ତି ମୁଁ ଜାଣିନଥିଲି ଏବେ ହିଁ ଜାଣିଲି ଯେତେବେଳେ ଜିନିଷ ନେଇକି ମୋର ପଳେଇଲେ ମୁଁ ଏବେ ହିଁ ଜାଣିଲି ସେ ମ୍ୟାରେଜ୍ କରିଛନ୍ତି ବୋଲି ମୁଁ ଜାଣିନଥିଲି ମ୍ୟାରେଜ୍ କରିଛନ୍ତି ବୋଲି ସେ ତ ମୁଁ ଚାହୁଁଛି ସିଏ ତାଙ୍କ ୱାଇଫ୍ଙ୍କ ପାଖରେ ଭଲରେ ରୁହନ୍ତୁ ସୁଖରେ ରୁହନ୍ତୁ ମୁଁ ଚାହୁଁନି ତାଙ୍କର ସିଏ ବି ଗୋଟେ ତାଙ୍କର ଝିଅଟେ ଅଛି ସିଏ ତାଙ୍କର ମିଶିକି ରୁହନ୍ତୁ ମୁଁ ସେଇଟା ଚାହୁଁନି ମୁଁ ଚାହୁଁଛି ମୋ ଜିନିଷ ତକ ମୋତେ ରିଟର୍ଣ୍ଣ କରିଦିଅନ୍ତୁ ମୋ 4 ଲକ୍ଷ ଟଙ୍କାର ଜିନିଷ ନେଇ ପଳେଇ ଯାଇଛନ୍ତି ଆପଣଙ୍କର ଗୋଟେ ସରଳତାର ସୁଯୋଗ ଆପଣ ପ୍ରଥମେ ପ୍ରେମ ଜାଲରେ ଫସାଇଲେ ସେ ବିବାହ କରିଛନ୍ତି ବୋଲି କହିଲେନି ପଛରେ ପରିଚୟ ଦେଲେନି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ସେଇଟା ଗୋଟେ ସରଳତାର ସୁଯୋଗ ନେଇକି ଆପଣ ଜିନିଷପତ୍ର ନେଇଛନ୍ତି ଆଜ୍ଞା ଆଜ୍ଞା ଏଇଟା ହିଁ କରିଛନ୍ତି କାହିଁକି ନା ମୋର ମୁଁ ଯେତେବେଳେ ଆଙ୍କ ସାଥିରେ ହିଁ ରହିଲି ମୋ ବାପ ଘର ଲୋକ ମୋତେ ବି ଇଏ କରିଥିଲେ ମନା କରିଥିଲେ ମୁଁ ମୋ ବାପ ଘର ଲୋକ ମୋ ଭଉଣୀମାନଙ୍କୁ ଅଶ୍ଳୀଳତ ଭାଷାରେ ବି ଗାଲିଗୁଲଜ କଲେ ତାପରେ ବି ମୋ ଭଉଣୀ ମୋ ବାପ ଘର ମୋତେ କିଛି ବି ଇଏ କଲେନି ସେ ଦେଖିଲେ ମୋର କୌଣସି ସପୋର୍ଟ ନାହିଁ ବୋଲି ସେ ମୁଁ ଅଶ୍ଳୀଳତାର ମାନେ ସୁଯୋଗ ନେଇକି ଏମିତି ହିଁ ସରଳତାର ସୁଯୋଗ ନେଇକି ଏମିତି କରୁଛନ୍ତି ଆଜ୍ଞା କଥା ହେଉଛି ମ୍ୟାଡ଼ାମ୍ ଆପଣ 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 ବି ବିବାହ କରିଛନ୍ତି ଆପଣଙ୍କ ଜଣେଇଥିଲେ ସେ ସମ୍ପର୍କରେ ମନ ଆଜ୍ଞା ସେ ଜାଣିଥିଲେ ମୋ ହଜବେଣ୍ଡକୁ ବି ସେ ମାନେ ଆଡ଼ୁ ସଡ଼ୁ ବି ଭିଡ଼ିଓ ଫିଡ଼ିଓ ଛାଡ଼ିଥିଲେ ଛାଡ଼ିଲା ପରେ ସେ ମୋ ହଜବେଣ୍ଡ ମୋତେ ଇଏ କରିଦେଇଥିଲେ ମାନେ କ'ଣ ଆପଣ ଯେତେବେଳେ ବିବାହ ଆପଣଙ୍କର ଯେତେବେଳେ ଆପଣଙ୍କ ସ୍ୱାମୀ ସହିତ ବିଚ୍ଛେଦ ହେଇନଥିଲା ସେବେଠୁ ଆପଣ ମନ ଆଜ୍ଞା ଚିହ୍ନିଥିଲି ତାପରେ ସିଏ ମୋତେ ବହୁତ ଥର ପ୍ରେମ ନିବେଦନ କରିଥିଲେ ମୁଁ ମନା କରିଥିଲି ମୁଁ ଯେହେତୁ ଗୋଟେ ମୋର ସ୍ୱାମୀ ଅଛନ୍ତି ମୁଁ ମନା ବହୁତ କରିଥିଲି ସିଏ ମୋ ସ୍ୱାମୀ ପାଖକୁ କଲ୍ କରିକି ଆଡ଼ୁ ସଡ଼ୁ କରି ମାନେ ତାଙ୍କୁ ବହୁତ ଇଏ କରନ୍ତି ତାପରେ ମୋ ସ୍ୱାମୀ ମୋତେ ଆଉ ପାଖକୁ ନେଲେ ନାହିଁ ମୁଁ ଏକା ରହିଗଲି ତାପରେ ଇଏ ମୋ ଇଏକୁ ଆସିକି ବହୁତ ଥର ଇଏ କଲାପରେ ଏବେ ମୁଁ ସାଥିରେ ରହୁଥିଲେ ଆଜ୍ଞା ଆପଣଙ୍କର ସ୍ୱାମୀଙ୍କର ଯେଉଁ ବିଚ୍ଛେଦ ହେଲା ବିଚ୍ଛେଦ ପଛରେ କ'ଣ ମନୋଜ ଦେଇ ଆଜ୍ଞା ସିଏ ସବୁ ତାଙ୍କୁ ଖବର ଦିଅନ୍ତି ଏମିତି ଭିଡ଼ିଓ ମାନେ ମୋ ବିଷୟରେ ସବୁ ଖରାପ ଖରାପ ଫଟୋ ବି ହଉ କି କଥା ମାନେ ସବୁ ମୋ ବିଷୟରେ ଖରାପ ଖରାପ କଥା ମୋ ହଜବେଣ୍ଡକୁ ହିଁ କୁହନ୍ତି ମୋ ହଜବେଣ୍ଡ ହଉ କି ମୋ ଶାଶୁଘର ଲୋକ ହଉ କି ମୋ ବାପର ମୋ ଭଉଣୀମାନେ ହଉ କି ମୋ ସମସ୍ତଙ୍କୁ ଏମିତି କୁହନ୍ତି ମୋ ବିଷୟରେ ସେମାନେ ମୋତେ ଖରାପ ଭାବିକି ମୋଠୁ ଅଲଗା ହେଇଗଲେ ଆଜ୍ଞା।
कथा हूँ मैडम गोटे गोटे जो भल पाइबार गोटे सरलतार सुजोग नहीं गले बोध आज्ञा आज्ञा सेटा नहीं कि आप स्वामी मतरे आप आज्ञा एतरे ही तांको भिणे ही पूरा इनवल्व अच्छा कहीं सी जो आसती मो पाखक चार छः जन लाख आस डुप्लिकेट जिनस बिकुं जो जो ये बिकुं से डुप्लिकेट जिनस छः सात जन मुझे रोसे बास कर खाया सीए से मिसी भिणे भिणे समस्ते मिसिक एटा को ही कर मो सरलतार सुजोग नहीं कितक मो जिन पत्र देखिकी मैंने फसई ने बोलते चेष्टा कर मुझे सी आनली जो वाइफ अच्छी तार झीटा अच्छी सी रोथ सुख रू मुझे चाहूनि क्या घर भांगापे मुझे जान नी तो यहाँ कर दे मैंने ये कर जानला चाहूँगी सी तो वाइफ मो पाखे भले रो कि मो जिन तक मत रिटर्न कर दू यहाँ मुझे आज्ञा मुझ थाना लिंगराज थाना आठ दिन हो गला एफआईआर दे नहीं से रेस्पन्स कर सी कही तो ये कर दोषिकी धरिए बोलिका प्रतिश्रुति निहाती भाव में आम आलोचना करते से युवती जनक सहित पखापाखि दुई अढ़ाई वर्ष होगा पूरी में देखाई और छमास सहित रोते कि जाणी नथिले से पूर्व बहुत करचंती प्रेमर सरलतार सुजोग नहीं सी जो घरे अनुपस्थित थिले सेतेबेले गोदरेज भांगी पखापाखि 4 लाख टंका जिनस नहीं जाते युवक जनक जानुंत सी एवं बहिता बहित तेणुक सी चाहूँ स्त्री सहित रुंतु कि जो चेन सुना चेन हेरिका लुटे नहीं ठकी नहीं फेरई दिंतु जहाँ को नहीं सी लिंगराज थाना द्वारस्थ पुलिस आश्वासना देखिए निहत भाव न्याय मिले भुवनेश्वर कैमेरा पर्सन सरोज सुभाष प्रधान ओडिशा भास्कर कान्हा गोल्ड खाइबा तेल बंधन विश्वास तृप्ति स्वादर।